ଆମେ ବର୍ତ୍ତମାନ ଏକ ନମ୍ବର ହାଟରେ ଅଛୁ, ଭୁବନେଶ୍ୱରର ଏକ ନମ୍ବର ହାଟ। ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖାଇବାକୁ ଚାହିଁବି ଯେ ସକାଳୁ ସକାଳୁ ଲୋକ ମଧ୍ୟ ଭିଡ଼ ହୋଇଛନ୍ତି, କିନ୍ତୁ ଆଳୁ ଆଉ ପିଆଜ ଦୋକାନରେ ଗହଳି ଚହଳି ନାହିଁ, ଭିଡ଼ ନାହିଁ। ଗୋଟେ କାଁ ଭା ଲୋକ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି ପିଆଜ କିଣିବା ପାଇଁ, କିନ୍ତୁ ଯେଉଁମାନେ ପିଆଜ 2 କିଲୋ 3 କିଲୋ ପିଆଜ ନେଉଥିଲେ, ବର୍ତ୍ତମାନ ସମୟରେ ଆମେ ସେ ଚିତ୍ର ଦେଖାଇବାକୁ ଚାହିଁବୁ ଯେ ଗ୍ରାହକ ବର୍ତ୍ତମାନ ଗୋଟିଏ କିଲୋ, ଅଧା କିଲୋ, 250 ଗ୍ରାମ ପିଆଜ, ସେଇ ପିଆଜରେ ବର୍ତ୍ତମାନ କାମ ଚଳାଉଛନ୍ତି। ଆମେ ସିଧାସଳଖ କଥା ହେବା ଯେ ମଉସା, କ'ଣ ଆପଣ କହିବେ ପିଆଜ ରେଟ୍ ଏତେ ବଢ଼ିବାର କାରଣ କ'ଣ, ଆଉ କେତେ ଟଙ୍କା ପାଖାପାଖି ବଢ଼ିଛି ବର୍ତ୍ତମାନ? ଭଲ, ଆମେ କେତେ ବଢ଼ିଛି କାହିଁ ବଢ଼ିଛି ସେ କଥା କହିପାରିବୁନି। ଆମର ତ ଏଠି 10ଟା 5ଟା 3ଟା କିଣିକି ବିକିବା କଥା। ପିଆଜ କିଣା ହେଉଛି 70 ଟଙ୍କା, ତା'ପରେ ସଢ଼ା ପଚା 5-7 କିଲୋ ନା ବାହାରୁଛି ବସ୍ତାକେ, ଆମକୁ 75-76 ଟଙ୍କା କିଣା ପଡ଼ିଯାଉଛି। ଆମେ 2-3 ଟଙ୍କା ଲାଭରେ ବେପାର କରୁଛୁ, କଷ୍ଟମର ବି ବାଛି ବୁଛିକି ନେଉଛନ୍ତି। ହଁ, କିଲୋ ଅଧ କିଲୋ ନେଉଛନ୍ତି। ଆଗ ଭଳିଆ ବେପାର ଯେଉଁଠି 30-40 ଟଙ୍କା ଥିଲା କିଲେ, 2 କିଲୋ ନେଉଥିଲେ, ଏଇନା ଅଧ କିଲେ କିଲେ ଲେଖା ଲୋକ ନେଉଛି। ଆମ ସହିତ ଆଉ ଜଣେ ଗ୍ରାହକ ମଧ୍ୟ ଯୋଡ଼ି ହେଇଛନ୍ତି, ପଚାରିବା ସିଧାସଳଖ ଯେ ଆପଣ କେତେ ଆଜ୍ଞା ପିଆଜ ନିଅନ୍ତି, ଆଜି କେତେ ନେଉଛନ୍ତି? ଆକ୍ଚୁଆଲି 2 କିଲୋ ନିଏ, କିନ୍ତୁ ଏବେ ଦରଦାମ ବଢ଼େ, ଏଇ ଯେଉଁ କିଲେଟିଏ ନେଇଛି ଏଇନା ତାକୁ 4-5 ଦିନ ଟାଣିବାକୁ ପଡ଼ିବ, ଅଳ୍ପ ଅଳ୍ପ ବ୍ୟବହାର କରିବାକୁ ପଡ଼ୁଛି। ମାନେ ଆପଣ ଭାବୁଛନ୍ତି ଯେ ଇଏ ଗୋଟେ ଗ୍ରାହକଙ୍କ ପାଇଁ ନିହାତି ହବ? ନିଶ୍ଚିତ ବୋଝ, ନିଶ୍ଚିତ କଷ୍ଟ, କଷ୍ଟ ସମୟ ସମସ୍ତଙ୍କ ପାଇଁ। ସରକାରଙ୍କୁ କ'ଣ ଅପିଲ କରିବେ? ଆଉ କ'ଣ କହିବା, ଯାହା ତ ଦରଦାମ, ସବୁ ତ ଦରଦାମ ବଢ଼ିଛି, ତେଲ ଲୁଣ ପିଆଜ ଆଳୁ ପିଆଜ ସବୁ ଦରଦାମ ବଢ଼ିଛି, ଗ୍ରାହକ କଷ୍ଟ ହେଉଛି ସମସ୍ତଙ୍କୁ। ଦେଖନ୍ତୁ ସିଧାସଳଖ ଆପଣଙ୍କୁ ଆମେ ସେ ଚିତ୍ର ଦେଖାଇବାକୁ ଚାହୁଁଛୁ ଯେ ଗ୍ରାହକ ମଧ୍ୟ ବର୍ତ୍ତମାନ କଷ୍ଟ ସହୁଛନ୍ତି, ଗ୍ରାହକ ମଧ୍ୟ ବର୍ତ୍ତମାନ ପିଆଜ କିଣିବା ପାଇଁ ସକ୍ଷମ ନାହାନ୍ତି। ପିଆଜ କିଲୋ ବର୍ତ୍ତମାନ ଆକାଶ ମୁହାଁ, ଆକାଶ ଛୁଆଁ ହେଇଛି ପିଆଜ କିଲୋ, ଯାହା ଆମେ କହିପାରିବା ଯେ ପାଖାପାଖି 80 ଟଙ୍କାରୁ ଅଧିକ ବର୍ତ୍ତମାନ ହେଲାଣି ପିଆଜ କିଲୋ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସରକାର ମଧ୍ୟ ଟିକିଏ ନିୟନ୍ତ୍ରଣ କରିବା ଦରକାର। କାହିଁକି ବାରମ୍ବାର ବିଫଳ ହେଉଛି ନିୟନ୍ତ୍ରଣ କରିବାରେ ସରକାର, ତାକୁ ନେଇକି ଆମେ ଆହୁରି ମଧ୍ୟ କଥା ହେବା। ଆମ ସହିତ ଆଉ ଜଣେ ମଧ୍ୟ ବେପାରୀ ଅଛନ୍ତି, ସେ ମଧ୍ୟ ପିଆଜ ବେପାର କରୁଛନ୍ତି। ଦେଖନ୍ତୁ ସେ କେଉଁଭଳି ଭାବରେ, ଯେହେତୁ ଗହଳି ନାହିଁ, ପିଆଜ ଦୋକାନକୁ ଲୋକ ଆସୁନାହାନ୍ତି, ତେଣୁ ଗ୍ରାହକମାନେ ମଧ୍ୟ ବର୍ତ୍ତମାନ ନିରାଶ ହେଇ ବସୁଛନ୍ତି। ଆଜ୍ଞା, କ'ଣ କହିବେ, ଆଗ ଅପେକ୍ଷା ପିଆଜ ବେପାର କମିଛି ନା? ବେପାର କମିଛି, ବେପାର କମିଛି ପିଆଜ। କାହିଁକି ବେପାର କମିଛି ବୋଲି ଭାବୁଛୁ? ପିଆଜ 70-80 ଟଙ୍କା ହେଲା, କମିଲା କ'ଣ? ଆଗକୁ ଆଗରୁ କେତେ ପିଆଜ ବେପାର ହେଉଥିଲା, ଏବେ କେତେ ହେଉଛି? ପିଆଜ ଦିନ ଗୋଟେ ବର୍ଷ ବିକା ହେଉଛି, ଆଗକୁ 2 ବର୍ଷ ବିକା ହେଉଥିଲା, ଆଉ ତାକୁ ହାଫ୍ ହେଇଛି ଆଉ। କାହିଁକି ଏତେ ରେଟ୍ ବଢ଼ୁଛି ସେଇଟା କହିପାରିବେନି, ସେ ଦିନ ତାଙ୍କ ସେଇଟା ସେ ଗୋଦାମ ହେଲା କହିବେ, ସେ କାଟିବେ, ଆମେ ସେଇଟା କହିବୁ, ଆମେ କିଣିବୁ ବିକିବୁ। ଆପଣ କେତେ ଟଙ୍କାରେ କିଣୁଛନ୍ତି, କେତେ ଟଙ୍କାରେ ବିକୁଛନ୍ତି? 70-80 କିଣା ହେଉଛି, 80 ବିକୁଛୁ, ସଢ଼ା ପତା 5-10 କିଲୋ ବାହାରୁଛି, 70-80 କିଣା ପଡ଼ୁଛି, ଆମେ କିଣା ହେଉଛି 4-2 ଟଙ୍କା ଲାଭରେ ପାଲ। ତଥାପି ଆଗରୁ ଯେଉଁମାନେ ସବୁ ଅଧିକ ପିଆଜ ନେଉଥିଲେ, ଏବେ ସେମାନେ ସେଇ ପରିମାଣର ପିଆଜ ନେଉଛନ୍ତି? କମିଛି, କମିନା। ଦେଖନ୍ତୁ କେଉଁଭଳି ଭାବରେ, ଇଏ ମଧ୍ୟ ଜଣେ ବେପାରୀଙ୍କ ପ୍ରତିକ୍ରିୟା, ଯିଏ ଯିଏ ସବୁଦିନ ବେପାର କରୁଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ପିଆଜ ଦର ଯେହେତୁ ବଢ଼ିଛି, ତେଣୁ ବଜାରକୁ ବର୍ତ୍ତମାନ ଗ୍ରାହକ ଆସୁଛନ୍ତି, କିନ୍ତୁ ପିଆଜ 250 ନେଉଛନ୍ତି, 500 ନେଉଛନ୍ତି। ଆଗରୁ ଯେମିତି ପିଆଜ ବେପାର ହେଉଥିଲା, ବର୍ତ୍ତମାନ ସମୟରେ ସେ ବେପାର ଆଉ ନାହିଁ। କେଉଁଠି ନା କେଉଁଠି ଟିକିଏ ପିଆଜ ଯେହେତୁ ଆକାଶ ମୁହାଁ ହୋଇଛି, ପିଆଜ ଦର ଯେହେତୁ ବଢ଼ି ଚାଲିଛି, ତେଣୁ କେଉଁଠି ନା କେଉଁଠି ଗ୍ରାହକ ମଧ୍ୟ ଟିକିଏ ପିଆଜ କିଣିବା କମେଇ ଦେଇଛନ୍ତି। ଆଉ ଜଣେ ଗ୍ରାହକ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପିଆଜ କିଣିବା ସମ୍ଭବ ହେଉନାହିଁ, ଆମେ ଗୋଟିଏ କିଲୋ ପିଆଜ ନେଉଛୁ, ଅଧ କିଲୋ ପିଆଜ ନେଉଛୁ, ତାକୁ ଆମେ 5 ଦିନ 7 ଦିନ 10 ଦିନ ତାକୁ ଧୀରେ ଧୀରେ ଆମେ କମ୍ ଖର୍ଚ୍ଚ କରୁଛୁ, ପିଆଜର ଯେଉଁ ବ୍ୟବହାର ତାକୁ ବର୍ତ୍ତମାନ ଧୀରେ ଧୀରେ ଲୋକ କମେଇବା ଆରମ୍ଭ କଲେଣି। ତେଣୁ ସରକାର ବର୍ତ୍ତମାନ ସମୟରେ ଚିନ୍ତା କରିବା ଦରକାର ଯେ କେଉଁଭଳି ଭାବରେ ପିଆଜକୁ ନିୟନ୍ତ୍ରଣ କରାଯାଇପାରିବ। ଆମେ ଏନେଇ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, ଆହୁରି ମଧ୍ୟ ଆମ ସହିତ କିଛି ଗ୍ରାହକ ଯୋଡ଼ି ହୋଇଛନ୍ତି ଯେ କ'ଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ ବଜାରକୁ ଆସୁଛନ୍ତି, ପିଆଜ କିଣୁଛନ୍ତି, ଆଳୁ କିଣୁଛନ୍ତି, ଯେଉଁ ପିଆଜ 80 ଟଙ୍କା ହୋଇଛି, ସେ ନେଇ ଆପଣ କ'ଣ କହିବେ? କହିବି ଆଉ ମୁଁ ଆଉ କ'ଣ କହିପାରିବି, ରେଟ୍ ତ ଯାହା ହେଇଛି, ତଥାପି ନିହାତି ଭାବରେ ଆପଣଙ୍କୁ ବାଧୁଥିବ? ହଁ, ନିଶ୍ଚୟ ବାଧିବନି, 80 ଟଙ୍କା ରେଟ୍ ମାନେ ଯେମିତି ହେଲେ ବାଧିବ। ତେଣୁ ଯାହା ରୁଲ୍ ଚାଲିଛି ସେଇ ରୁଲ୍ ଅନୁଯାୟୀ ସବୁ ଇଏ ହେଉଛି, ଆମେ ସେଥିରେ ତ କିଛି ଅବଜେକ୍ସନ୍ କରିପାରିବାନି, ଆଉ କ'ଣ କରିବା। ଆଉ ଜଣେ ମଧ୍ୟ ଗ୍ରାହକ ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ଆଜ୍ଞା କ'ଣ କହିବେ ଯେ ପିଆଜ ବର୍ତ୍ତମାନ ଯେଉଁ ଦର ବଢ଼ିଛି, ତେଣୁ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ପିଆଜ ବର୍ତ୍ତମାନ କୋଭିଡ଼ ହେବା ଭିତରେ ଯେଉଁଗୁଡ଼ା ପଇସାପତ୍ର ଅସୁବିଧା ସକାଶେ ମାର୍କେଟରେ ରେଟ୍ ଚାହିଦାଟା ବହୁତ ବାଧୁଛି, କିଣାକିଣି କରିବା ପାଇଁ ରୋଜଗାର ନାହିଁ, ଇନକମ୍ ନାହିଁ, ବି ପଇସାପତ୍ର ଅସୁବିଧା ସକାଶେ ରେଟ୍ର ବହୁତ ଅସଂଖ୍ୟ ରେଟ୍ର ହେଇଯାଉଛି, କିଣାକିଣି ଉପରେ ଟିକେ ବହୁତ କଷ୍ଟ ହେଉଛି। କ'ଣ କହିବେ, ଅପିଲ୍ କ'ଣ କରିବେ ସରକାର? ଦରଦାମ ଟିକେ କମେଇବା ପାଇଁ ଅପିଲ୍ ଆଉ। ବେପାର ସାର କିଛି ହେଉନି ଭିତରେ, ବନ୍ଦ ବାନ୍ଦ ସକାଶେ ପିଆଜ କିଲୋ 80 ଟଙ୍କା ବିକ୍ରି ହେଉଛି, 75 ବିକ୍ରି ହେଉଛି, ଏଇଭଳିଆ ବେପାର ଚାଲିଛି ଆଉ କ'ଣ କରିବା। ହାଟ ତ ପ୍ରାୟ ବନ୍ଦ ବାହାର, ଆଉ ଅଧା ସେଠି ଅଧା ଏଠି, ଆଉ ବେପାର ଲୋକ ବି ଆସୁନାହାନ୍ତି, ରେଟ୍ରେ ବି ଲୋକ ନେଉନାହାନ୍ତି ଜିନିଷ।
ତାହେଲେ ଯିଏ କିଲେ ଦୁଇ କିଲେ ନେବା କଥା ସେ ଅଧ କିଲେ 250 ଲୋକ ନେଇକି ଯାଉଛନ୍ତି। ଏମିତି ସବୁ ବେପାର ଚାଲିଛି ଆଉ କ'ଣ କରାଯିବ। ନାସିକରେ ବର୍ଷା ହେଇକି ନଷ୍ଟ ହେଇଯାଇଛି, ସେଥିପାଇଁ ପିଆଜ ଅନଲାଇନ୍ କମ୍ ହେଉଛି, ସେଥିପାଇଁ ଉଞ୍ଚା ହେଉଛି ରେଟ୍। ଆଉ ନୂଆ ପିଆଜ ବାହାରିଲେ କମିବ, ପୁରୁଣା ପିଆଜ ରହିବ 70-75 ରହିବ ରେଟ୍। ଏଇଟା ମାସେ ଦୁଇ ମାସରେ ରହିବ ଉଞ୍ଚା, ଟିକେ 70-65 ରହିବ। 80 କ୍ୱାଲିଟି ଅଧିକା କିଣା ଅଛି, ସେଇଟା କ୍ୱାଲିଟି ନେଇକି ରହୁଛି। ଛଡ଼ା ପଚାରିଲେ କମ ଭଲଟେଲ 80। ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ପିଆଜ ଦର ଯେଉଁ ବର୍ତ୍ତମାନ ବଢ଼ିଛି, ଇଏ ଗ୍ରାହକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଅଡ଼ୁଆ ହୋଇଛି ବା ବର୍ତ୍ତମାନ ଗ୍ରାହକ କିଣିବା ପାଇଁ ସକ୍ଷମ ନାହାନ୍ତି। ତେଣୁ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ଲୋକେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିରୁଦ୍ଧଙ୍କ ସହ ସୌମ୍ୟରଞ୍ଜନ ନାୟକ, NNSODIA।